तो गाइस ଏବେ ଯାଉଛୁ ଆମେ ତାଳ ଆଣି ତ ଚାଲନ୍ତୁ ଯିବା ଦେଖିବା କେମିତି ତାଳ ମାନେ ତୋଳା ହେଉଛି। ଏବେ ସମର ସିଜନ୍ ଚାଲିଛି ଯେହେତୁ ଆମର ସାବିତ୍ରୀ ଅମାବାସ୍ୟା ତ ସେଥିପାଇଁ ଆମର ତାଳ ପୂଜା ହୁଏ, ତାଳ ମାନେ ଭୋଗ ସହ ପୂଜା ହୁଏ। ଆଉ ଦେଖିବା ଆମେ ଏବେ ତାଳ ଆଣି ଯିବା, ମାନେ ଆସିଛନ୍ତି 4-5 ଜଣ ଆଉ ମୁଁ ବି ତାଙ୍କ ସହ ଆସିଛି। ତ ଦେଖିବା କେମିତି ତାଳ ତୋଳା ହେଉଛି, କେମିତି ଖିଆ ହେଉଛି, ମାନେ ପୂଜା କରାହେଉଛି। ତ ଚାଲନ୍ତୁ ଯିବା। ତ ଭାଇ ସମସ୍ତେ ଏବେ ଆସିଥିଲେ, ଯିବା ଏବେ ଗଛ ପାଖକୁ। ତ ଭାଇ ବିଜି ବର୍ଷନ ଭାଇ ପବନ ସବୁ ପ୍ରକାର ହେଉଛି, ମାନେ ଏବେ 4ଟା ଅଧେ ହେଇଛି। ଆମେ ଆଇଛୁ ତାଳ ପାଇଁ ଦେଖିବା। ଭାଇନାଙ୍କର ଏବେ ସରିଲା 10th ଏକ୍ଜାମ, ମାନେ 2 ଜଣ ଯାକ ପାସ୍ ହେଇଯାଇଛି, 300 ଉପରେ ମାର୍କ ରଖିଛନ୍ତି। କିଏ ହେଲା ରେ? ଭାଇ ଏଠି ଚାଞ୍ଚି ପଡ଼ି ଯାଇଥିଲା ଦେଖିପାରୁଥିବେ ନଳ ଆଣିଲା ଆଡ଼ୁ। ଇଞ୍ଜିନିୟର ବାବୁ କୁହ, ଇଞ୍ଜିନିୟର ଭାଇ ଏ କେଉଁ ଗଛରେ ଦେଖାଉଛି ଏଇଠି କେଉଁଠି ଅଛି ବୋଲି? କେଉଁଠି ଅଛି କାହିଁ? ଭାଇ ନଳରେ ଏବେ ବାଡ଼ା ହେଉଛି ଦା, କଣ୍ଟା ହେଲେ ବାଡ଼ା ହେଉଛି ଭାଇ ଖସିବନି ବୋଲି। ତ ନଗେଇ ଭାଇ ତାଳ ଝିକା ହବ। ଭାଇ ଦେଖିପାରୁଥିବେ ଭାଇ ଫାଟିଗଲାଣି ନଳ। ଫରଭାସ କରିକି ବାନ୍ଧା ହେଲାଣି। ମେଖା ଛିଡ଼େଇ ଦେଇ ଗୋଟେ ସାଇଡ୍ ଏ ହାଇ କରିଦିଅ। ତାଳ ପାଇଁ ଆଇଛୁ ଏବେ, ନଳ ଫଳ ସବୁ ବାନ୍ଧା ହେଲାଣି। ଦେଖିବା ଖସେଇବା କେତିକି ଖସେ କେତିକି ନାହିଁ, ତ ଏଠି କେତିକି ଖାଇବା କେତିକି ନେବା ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି କେତେ ଟାଇଟ୍ରେ ବାନ୍ଧା ହେଉଛି। ଭାଇ ମାନେ ଝିକିଲା ବେଳୁ ଯେମିତି ଖସିବନି ଭାଇ ଦା ସେମିତି ବାନ୍ଧା ହେଉଛି ଦେଖିପାରୁଥିବେ। ତାଳ ହେଇଯିବ, ଫାଇନ୍ ତାଳ ହେଇଯିବ ଭାଇ, ବଢିଆ ଫାଇନ୍ ତାଳ ହେଇଯିବ। ଓ ତାଳ କିଆ ଭାଇ ଟିକେ ରିଭ୍ୟୁ ଦେଇଦେବେ କେମିତି କ'ଣ ଲାଗୁଛି ଭାଇ। ଭାଇ ଦେଖନ୍ତୁ ଦେଖିବାକୁ କିଛି ଏମିତି ଦେଖାଯାଉଛି ଭାଇ। ଭାଇ କେମିତି କ'ଣ ଲାଗୁଛି ଭାଇ? ବହୁତ ମିଠା ମିଠା ଲାଗୁଛି। ତମ ଭାଇ ରିଭ୍ୟୁରେ କ'ଣ ଦେବ ଭାଇ? ଭାଇ ଶିବ ଭାଇ ରିଭ୍ୟୁରେ କ'ଣ ଦେବ ଭାଇ? ବଢିଆ ମିଠା ଅଛି। ହଁ ଭାଇ ସାଇ ନଳ ଫଳ ସବୁ ରେଡି ହେଇଗଲା। ଏବେ ଦେଖନ୍ତୁ କେମିତି ତାଳ ତୋଳା ହବ, ଚାଲୁନ୍ ଯିବା। ଦେଖ ଭାଇ ଏମିତି ଖସିଲା ଭାଇ ତାଳ। ଭାଇ ଦେଖ କେମିତି ତାଳ ମାନେ ଖସିଲା ଖାନ୍ତି। ଆଉଥରେ ଭାଇ ଖସା ହବ ଦେଖନ୍ତୁ, ନହେଲେ ବିକା ହେଇଯିବ। କେଉଁ ମାମୁଁ ପାଣି ହେଇଥିଲା ଭାଇ ଆଉଥରେ ଗୋଟେ ଖସିଲା। ଭାଇ ଏମିତି ଭାଇ ତାଳ ଖସାଯାଏ। ଭାଇ ଆଉ ଗୋଟେ ଖସିଲା। ଭାଇ ଏମିତି ଅଲଗା କଥା ଭାଇ ତାଳ ଖସିବାର। ଭାଇ ଗଛକୁ ଯାଇଥିବ ପଡ଼ିଗଲେ ଭାଇ ମାନେ ରିକ୍ସ ଅଛି। ବିନା ରିକ୍ସ ଟେନସନ୍ ବି ନାହିଁ। ହଁ ଦେଖ ଆଉ ଗୋଟେ ଭାଇ ପଡ଼ିଲା। ଭାଇ ଆଜି ପୁରା ଗଛ ସରିବ। ଭାଇ ରିଭ୍ୟୁ ଭାଇ ଆକୁ କୁହାଯାଏ ତାଳ, ଦେଖିପାରୁଛୁ ଭାଇ। ଏଇଠି ଖାଇଦେଲେ ତାଳ। କାହିଁ ଭାଇ ରିଭ୍ୟୁ ଟିକେ ଦେଲେ। ପୁରା ବେଷ୍ଟ ମିଠା ତାଳ ଖାଇବ ବୋଲେ ଆସ। ଭାଇ ଅଧା ତୋଳା ହେଇଛି, ସବୁ ଗୋଟେ ଗୋଟେ ହାଣି ଖାଇଦେଲେଣି। ହଁ ହାଣି ଖାଇଦେବେ ସବୁ। ଭାଇ ଆଜି ଗଛ ପୁରା ନାଣ୍ଡି, ଆଉ କିଛି ନାହିଁ। ଭାଇ ସବୁ ତାଳ ଖିଆ ଖି ସରିଲାଣି, ମତେ ଦେଇନାହାନ୍ତି ଭାଇ ଆଜି ପର୍ଯ୍ୟନ୍ତ। ଭାଇ ଏରା ମାନେ କଟା ହେଇନି ଭାଇ, ଏମିତି କେମିତି ଖାଇ ଭାଇ? ମୁଁ ହାଣିବି, ହାଣିକିରି ଖାଇବି। ଭାଇ ଝିକାଝିକି କରି ପୁରା ଗଛର ନାଣ୍ଡି କରିଦେଲେଣି। ଏବେ ତାଳ ହାଣା ହବ, ଦେଖିବା। ଭାଇ ଗୋଟେ ଚୋଟରେ ସୁହା ତାଳ ଏବେ ହାଣା ହବ। ଏରା ବୁଢା ଯା ପରା ହେଇ ପୁରା ବେଷ୍ଟ ବୁଢା ବେଲେ କିଛି ନାହିଁ ଭାଇ। ଦେଖନ୍ତୁ ମାନେ ଖାଇବାକୁ ପୁରା ବେଷ୍ଟ ତାଳ, ମଜା ବି ଲାଗୁଛି। ଆସ ଖାଇବ, ତାଳର ମଜା ନବ। ତାଳ ଖାଇଛ କି? ଏମିତି କରିବେ, ଏମିତି ଆଙ୍ଗୁଠି ମାରିକି। ତ ଭାଇ ଆପଣ ମାନେ ତ କେବେ ତାଳ ଖାଇନଥିବେ,
ଦେଖନ୍ତୁ ଭାଇ ତାଳ ଖିଆ ଶିଖା ହେଉଛି ଏଠି ଭାଇ ଯଦି ଟ୍ରେନିଂ ନାଁରେ ଅଛି ଆଙ୍କ ପାଖକୁ ପଳାଇ ଆଇବ ତାଳ ଖାଇବାର ହେଲା କି ତ ଦେଖିବା ଭାଇ ଭାଇ ମୋର ଏଇଟା କିଏ ହାଣିଦିଅ ମୁଁ ଖାଇ ମାରି କାଢେ ପିଟ ବନ୍ଦ କତ ପୁରା ପିଟ ହେଇଯାଉ ଆକୁ ପିଟ ଭାଇ ତାଳ ପୁରା ବେଷ୍ଟ ଅଛି ମାନେ ପାଗରେ ଅଛି ଖରା ଦିନର ପୁରା ମଜା ଅଲଗା ଆଉ ପିଟ ଭାଇ ତାଳ ଖାଇବାର ଯଦି ଆପଣମାନେ ବି ଚାଲ ସିଆନି ଏନ୍ଜୟ କରିବାକୁ ଚାହୁଁଛ ତାହେଲେ ଭାଇ ତାଳ ଖାଇଯାଅ ଆଉ କୁଆଡ଼େ ଯାଅନି ଖରାଦିନେ ଭାଇ ତାଳଟା ବେଷ୍ଟ କାତି ଆଣେ ହେଲେ ଏତିକି ତାଳ ଏବେ କୁଆଡ଼େ ନ ଖାଇବା ସବୁ ଆଉ ଖାଇବା ଲୋକଙ୍କୁ ବାଟିଆ ଏବେ ସବୁ ଖାଇବା ଲୋକମାନଙ୍କୁ ବାଣ୍ଟିବା ଲୋକମାନଙ୍କୁ ପୂଜା କରିବା ନାଇଁ କି ବଡ଼ ଖୁସି ଏମିତି କରିକି ଖୁଆଯାଏ ଏମିତି କାଢ଼ା ହବ ଖାଇଦିଅ ଆମେ ତ ଏବେ ତାଳ ଖାଇଦେଲୁ ଆଉ ଭାଇ ଯିଏ ତାଳ ଖାଇଛି କମେଣ୍ଟରେ ଜଣ କେମିତି ଲାଗୁଛି ଭାଇ ଆପଣମାନେ କୁହେ କମେଣ୍ଟରେ ଭାଇ ଆମର ଏଠି ତ ତାଳ ବହୁତ ମିଠା ଭାଇ ଆଉ ଏତିକି ଏବେ ତାଳ କରିଛନ୍ତି ଖାଇଏ ଆଉ ବାକି ଲୋକମାନଙ୍କୁ ଦିଆଦେଇ କରିବେ କାରଣ ତାଙ୍କ ମାନେ ପୂଜା କରିବେ କାଲିକି ମାନେ ପହରଦିନ ସାବିତ୍ରୀ ଅମାବାସ୍ୟା ଆଉ ଦେଖିବା ଏବେ ଚାଲନ୍ତୁ ଏମିତି କ'ଣ ହାଣୁଛନ୍ତି ଆହୁରି ଖାଇବେ ଭାଇ ତାଳ ହାଣିକି ଏବେ ଦେଇଦେଲେ ଦେଖିବା ଆମେ ଖାଇବା ବଢ଼ିଆ ଟେଷ୍ଟ ଭାଇ କେରକେରା ଅଛି ସବୁ ତାଳ ହାଣ ନା ହାଣିଦିଅ ସିଏ ରେକର୍ଡିଂ କରା ଚଲେଇଛି ରେ ବୁପା ଏଇ ତମ ଭାଇରାଲ କରା ଚଲେଇଛି ତମ ଭାଇରାଲ ହ ତମ ଭାଇରାଲ ହ ଆରେ ଏଇଟା ଏଟା କୋନ ବେ ଭାଇ ଏବେ ଖିଆ ସବୁ ସରିଲା ଭାଇ କହୁଛୁ ଯେ ଆହୁରି ଖସିବେ ବୋଲି ଭାଇ ହାଣା ହେଉଛି ଦେଖ ଭାଇ ତାଳ ହାଣିଦିଅ ପୁରା ହାଣିଦେଲା ହାଣା ହେଇଯାଇଛି ପୁରା ତ ଭାଇ ଆଙ୍କେ କୁଆଡ଼େ ଯାଇଥିଲେ ଏବେ ପଛରେ ଆଇଲେ ଭାଇ ଦେଖିପାରୁଥିବେ ଆଙ୍କ ଦିଲେ ଭିଡ଼ିଓରେ ଆଣିବା ଭାଇ ଦେଖ ଦିଏ ଭାଇ ଦେଖନ୍ତୁ ତାଳ ସରିଛି ବୋଲି କେମିତି ପୁରା ତରବରା ହେଇଛି ଭାଇ ଦେଖନ୍ତୁ କୁଆଡ଼େ ଥିଲ ରେ ହଁ ମୁଁ ତାଳ ସରିଗଲାଣି ଆଉ ନାହିଁ କୁଆଡ଼େ ଆସିଲ ତମ ତାଳ ଖାଇ ଯାଇଥିଲ ଇଆଡ଼େ କୁଆଡ଼େ ଆଇଛ ନଣ୍ଡା କୁଆଡ଼େ ଯାଇଥିଲ ସବୁ କୁଆଡ଼େ ଯାଇଥିଲ ତମ ମାନେ ଏବେ କେମିତି ଜାଣିଲ ତମ ମାନେ ଆଇଲ ହରି ଭାଇ ଦେଖ ଜାଣିନଥିଲେ ଏବେ ପଛରେ ଆଇଲେ ଇନଷ୍ଟା ସାର୍ ଭାଇ ରିଲ୍ସ ବନାଉଛନ୍ତି ମୁଁ ଆଇଡି ମେନସନ୍ କରିଦେଇ ତଳେ ଭାଇ ଫଲୋ କରିଦେବେ ଭାଇ ଦେଖ ଦେଖ ଭାଇ ଆଉ ମାଡ଼ ଗୋଳ ଭାଇ ଭାଇ ପବନ ବଢ଼ିଆ ହେଉଛି ତାଳ ଖିଆ ହେଉଛି ହଣା ଚାଲିଛି କେରକେରା ଭାଇ ଆଉ ଗୋଟେ ଖାନ୍ତି ଆଣିଦେବି ରେ ଆଉ ଗୋଟେ ଖସିବ ଚାଲ ଯିବା ତ ଖସ ଭାଇ ଦେଖିପାରୁଥିବେ କେମିତି ତାଳ ହଣା ହେଉଛି ରେଡି ହଉ ଟିକେ ରହିଯାଅ ଭର ଏ ନଳକୁ ଶୁଣା ଆରେ କାଟି ନାଗିଛି କୁଆଡ଼େ ଆରେ କହିଲେ ଶୁଣୁ ତତେ ଦା ନାଗିଛି ପଡ଼ିବ ଆରେ କହିଲେ ଶୁଭୁନି ତତେ ଆରେ ଦେଖେ ଭାଇ ଆଉ କିଏ
ଭାଇ ଆହୁରି ହାଣା ଚାଲିଛି ଭାଇ, ମୁଁ ତ ଭିଡ଼ିଓ କରିଛି ମୁଁ ଖାଇପାରୁନି ଭାଇ ତାଳ କଣ ହାଣି ଖାଉଛି ମୁଁ ଖାଲି ଦେଖୁଛି ଖାଲି ଗୋଟେ ଦିଟା ଖାଇଥିଲି ଯେ ଭାଇ 5ଟା ନାହିଁ ଗୋଟେ ଖାଇଛି ମୁଁ ଆରେ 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 କିଏ କହିଲା ସେ ତାଳ ଏତା କରିବାକୁ ଦେଖେନା ଏଇ ଦେଖେନା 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 ଖସିଯିବ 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 ଘର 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 ନହେଲେ ସବୁ ମେହନତ ବେକାର ହାଣେ ହାଣେ ତାକୁ ଦେ ସମରାଇ ତାକୁ ଦେ ତାକୁ ଦେ ସେ ଭାଇ ଆଣୁଥିଲେ ହାଣି ପାରିଲାନି ତ ହାଲି ଯାଇଥିଲେ ଅଙ୍କାଇଲେ ଏବେ ହାଣିବାକୁ ଚିକେନ ର ଲାଇଟ ଟା ବଢିଆ ଏବେ ଆମର ଟିକେ ଆଣୁ ଭାଇ ଦେଖ ସେ ଖାଲି କାଣା ଅନ୍ लॉलीपॉप क्या खाते लॉलीपॉप लॉलीपॉप क्या लॉलीपॉप छोट पिला देखो भाई देखो 10ମ ହେଲା ଏବେ छोट पिला वाला लॉलीपॉप खाଉଛି ଭାଇ ଆକୁ କଣ କରାଯିବ ଆପଣ ମାନେ କୁହନ୍ତୁ ଭାଇ କମେଣ୍ଟ ରେ ଶୁଭୁନି ତାମିଲନାଡୁ ଆଇଛି ଭାଇ ତାମିଲନାଡୁ ତାମିଲନାଡୁରେ ତାଳ ତୋଳା ହଉଛି ତ ଆଇଛି ଭାଇ ଓଡ଼ିଶା ଓଡ଼ିଶା ଗଞ୍ଜାମ ଗଞ୍ଜାମ ତାମିଲନାଡୁ ନାହିଁ ନାଇଁ ନାଇଁ ତାଙ୍କେ ଯାଇଥିଲି ସୁରାଟ କଣ ଭାଇ ପୁରା ସୁରାଟ ତାମିଲନାଡୁ ଆଡେ ପଳଣି ଭାଇ ଆମେ ସୁରାଟ ତାମିଲନାଡୁ ରହୁଛୁ ଆଉ ଏବେ ମୁଁ କୋଉଠି ଅଛି ହଲକୁରେ ଏବେ ଦେଖ କେମିତି ଖସୁଛି ରେ ହଲକୁ ଭାଇ ହଲକୁ ଏବେ ଡାଇଲଗ ମାରା ହେଇଗଲାଣି କେମିତି ଖସୁଛି ଦେଖ ଭାଇ ତାଳ ପିଲାଟା ତାଳ ପିଲା ଦେଖ ଯାଇ କିନ୍ତୁ ରାଗିକି ବଇଲା ଭାଇ ରହିଗଲେ ଭାଇ କଣ କଥା ହଉଛ ନେଇଯାଉଛି ଖାଏ ନଡ଼ିଆ 3ଟା ଗଉଡ଼ 3ଟା ଭାଇ ପୂଜା ପାଇଁ କଥା ହଉଛି ସବୁ ଶାଶୁରୁ କୋଣା ଦେବୁ ଭାଇ ଭାଇ ତଳେ ଠିଆ ହେଲା ଆଉ ଏତା ପାଇଲାନି ଭାଇ ହାତ ପାଇଲାନି ଯେହେତୁ ଭାଇ ସାଇକେଲରେ ଠିଆ ହେଇକିରି ଏପଟେ ତାଳ ଖସୁଛି ଭାଇ ଦେଖନ୍ତି ଆଉ ଉପାୟ ଭାଇ ଆମ ଗାଁର ପିଲାର ସବୁ ଉପାୟ ଜବରଦସ୍ତ ସାଇକେଲ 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 ପଡ଼ିବ ଧର ଧନୁରେ ସମୀର ଧରେ 1000 ଭିଉ କୋଉଟା ଭାଇ 1000 ଭିଉ କହନା ଗୋଟେ ରିଲ୍ସରେ ଭାଇ ତା ପାଇଁ ବଡ଼ କଥା ଭାଇ ଫଲୋର୍ସ ଅଛି 400+ 1000 ଭିଉ ଯାଇଛି ଭାଇ ଏଇଟା ବଡ଼ କଥା ନୁହେଁ ଆପଣମାନେ କୁହ ସାଇକେଲ ଧର ସାଇକେଲ ପଡ଼ିଯିବ ଏଇ ପଡ଼ିଲା ପଡ଼ିଲା ଭାଇ କଷି ତାଳ ଆସ କିଏ ଖାଇବା ଆସ ହଲକୁ ଆସ କାନ୍ଦିଲେଣି ହଲକୁ ଏଡେ କଷି ତାଳ କଷି ଆଉ ଗୋଟେ ଖାନ୍ଦିରେ ଖସ ପରିସ୍ଥିତି ଜଟିଳ କଣ ହେଲା ଅସୁବିଧା ଭାଇ ତଳେ ହାତ ପାଇଲାନି ସାଇକେଲ ଧର ସାଇକେଲ ଧର ସାଇକେଲ ଧର କୁଆ ପଳଉଛ ଏଠି ଆଣ ଏଠି ଆଣ ଏଟା ବୁଢାଟା ବୁଢାଟା ଏଟା ପବନ ଜବରଦସ୍ତ ଏ ହେ ପଡ଼ିବ ପଡ଼ିବ ଭାଇ ଟିକେ ଜାଣିବା ନା କହ ଏଇ ଭାଇ ଦେଖେ ଦେଖ ଦେଖ ଭାଇ କେମିତି ହଉଛି ମୁଁ ଗୋଟେ ଖାଇନି ଗୋଟେ ଖାଇ ଖାଉନ କି ମନା କଲା ସିନେ ଖା ଆଙ୍ଗୁଠି ମାରି ଖା ଜିଗ ଜିଗ ହଁ ଜିଗ ଜିଗ ଏ ସାଇକେଲ ଧର ତ ଭଲ କିରି ଏଇ ରେ ଆଙ୍ଗୁଠି ମାରି କେମିତି ତାଳ ଖୁଆଯାଇଛି ଭାରି ପୁରା କଷି ତାଳ ଖରାଦିନେ ତାଳ ଖାଇବାର ମଜା ଆଉ କୋଉଠି ନାହିଁ ଭାଇ ଭାଇ ଦା ଓଳିକି ନାଗିକି ରହିଗଲା ସେଇଟା ଏବେ ଯିବା କାଢିଆ କେମିତି ହଉଛି ଦେଖିଆ କାଢେ କାଢେ ଭଲ କାଢେ ପଡିଯିବ ପଡିଯିବ ତ ଭାଇ ଦା ନାଗିକି ରହିଗଲା ତାଳ ତାଳ ଖାଲି ଦା ନଗି ରହିଗଲା ଭାଇ ଭାଇ ପଡିଯିବ ହେଲେ ଡର ନାଗୁଛି ଭାଇ ପବନ ହେଲେ ଯୋଉ ପ୍ରକାର ହଉଛି
ଭାଇ ମାଡ଼ କ'ଣ ଲାଗିଲାଣି ଏଠି? ଆସ ଗଲୁ ଉଷା ଟାଇପ ରହିଛି ନିଅ କିଏ ଖାଇବା ଆସ ଆଣ ବନ୍ଧୁ ଖାଇଦିଅ ଜବରଦସ୍ତ। କେତେ ଝାଡୁଛ? ସେତିକି ଝାଡ଼, ତାଳ ଗଛ ନାଣ୍ଡି ହେଇଗଲାଣି। ତାକୁ ରାଣ୍ଡ କରା ହେଇଯାଉଛି। ଏଇ ଖାଇଦିଅ। ମତେ ଗୋଟେ ଦଉନ। ହଁ ଏଇଟା ଦେଇଦେ। ଭାଇ ଏଇଟା ଖୁସାଟା ଭଲ ବାହାରିଛି। ଏକ ନମ୍ବର ଚାଳ। ପିଇଦିଅ। କିନା ହଉଛି ଜୟ ରାକ୍ଷସ ଜୟ ରାକ୍ଷସ। କାନ ଏଇଟା ବାଡେ ନୁହେଁ ଗାଡିଆ ମୋ ଚାଦର ନୁହଁ ଦେଖିନି ଏଇଟା କାଇଁଟା ରଖେ ପିଲା କରିବା କିନା ଲାଗୁଛି କି ଲାଗୁଛି? ରାମିଆ ଭଳିଆ ଲାଗୁଛି। ରାମିଆ ଖଣ୍ଡେ ଟେଷ୍ଟ ଅଛି। ଏଇଟା ପୁରା ମିଠା ତାଳ, ବେଷ୍ଟ ତାଳ, ଏଇଟା ପୁରା ବେଷ୍ଟ ତାଳ କିନା ହଉଛି ବୁଢ଼ାଟା ପଡ଼ିଗଲା ପରା ଆପଣ ଆଡ଼େ। ହଁ ଏତେ ବୁଢା ହେଇନି। ଏବେ ରିଲ୍ସ ବନେଇବା ଭାଇ ଆମର ଗୀତ ବାସୁଛନ୍ତି ଆଉ ଟେଷ୍ଟ କରୁଛନ୍ତି ଭଲ ହବ କି ନାହିଁ। ଏ ରିଲ୍ସ କରି ଆପଣମାନଙ୍କୁ ଦେଖିବି ଭାଇ ଦେଖିପାରୁ ମାନେ ଗୀତ ବାସୁଛନ୍ତି ସବୁ ରିଲ୍ସ କରିବାକୁ। ଭାଇ କ୍ୟାମେରାମ୍ୟାନ୍ ଭାଇ ପୁରା ଝିକେ ଧଡ଼ଧଡ଼କିରି ମାନେ ଅଣ୍ଡରରେଟେଡ୍ ହବ କିନ୍ତୁ ଆଇଫୋନ୍ ଭଳିଆ ଲାଗିବ ଆପଣ ରିଲ୍ସ ଦେଖିବାକୁ। ଏବେ क्या रील्स करिया हमें हां हबा रील्स करिया करिया भाई ए दिन जनता रील्स बोलो जदी भाई दी जनता आईडी मु तळे मेंशन कर दे आपण मान जाई टी फॉलो ठुकी देबे। कैमरामैन मुझे डाके वाला हां कैमरामैन रे आईडी मेंशन कर दे भाई आपण मान जाई टी सपोर्ट कर दे। एस हाण दे आउरी जी क्या ओस भाई पूरा कच्ची ताल भाई माने पूरा भल अच्छी भाई गीत सिलेक्शन है बुझिया बनया तो भाई रील्स करिए जी केमी सर्ट फट शिखुची आपण मान देखेबी तो भाई देख एमती रील्स करा होची हाय कैमरामैन रील्स भाई ताल नियो खाई दियो हम बड़ भाई दउची ताल खाई दियो भाई रील्स देखो रील्स देखते भाई रील्स एमती होती भाई 3-4टा घंटे गोरथरे पड़ो देखते भाई जिका हो चलती जोरदार 3-4टा घंटे ओल्ल भाई पारे भाई पारे भाई 3-4टा खांदी माने गोटे थरक भाई खसो भाई आश्चर्य कथा जिग भारी बोला धर ए कुआडे धरी पड़ो बा भरिगर अखारे भरिगर भाई देखु ताल भाई पूरा एक नंबर सियाड़े देखे भाई साइकेल पूरा गोरु बांधा देखा भाई देखो बांधा भाई सजा नहीं जाओ क्या तला तली सरला सब आउरी तोलिया क्यों कौच भाई मुझे शुणिली आप पलैले रागी पलैल भाई
भाई कौन है भाई को भाई, भाई। समाधान कर दे भाई ଇନଷ୍ଟା ସାର୍ भाई ଲୁକି ବର୍ଷ କଣ ଭାଇ କହୁନ ଭାଇ କହୁନ ଭାଇ ଲୁକି ବର୍ଷ କାହିଁ କହୁନ ଭାଇ ଲୁକି ବର୍ଷ ଆସ ତମ ମନେ हमरा ଭାଇ ଏବେ ଇନଷ୍ଟା ସାର୍ ବନେଇ ରିଲ୍ସ ଚାଲନ୍ତୁ ଯିବା ଏ ମରିଗଲେ ଏ କିଏ ହେଲା ବାଜିଗଲା ଛାତିରେ ଭାଇ ଗୁଳି ବାଜିଗଲା ପବନ କାଇଁ ଆକ୍ସନ ମରିଗଲା ଭାଇ ଆକୁ ଖାଲି ଟିଭି ଚିନ୍ତା ଆଉ ମୋବାଇଲ ଯଦି ଫ୍ରି ଫାୟାର ଦଳେ ଖେଳିବାକୁ ଆଉ ଭଲ ନହେଲେ ଆଉ କିଛି ନାହିଁ କୋଉ କାମ କଲେ ନାହିଁ କୋଉ ଘରର କିଛି ନାହିଁ ଭାଇ ପିଲାଟା ଦେଖିବାର ଭାଇ ଭାଇ ଏବେ ଦଶମ ହେଲା ଦଶମ ବୋର୍ଡ ଏକ୍ଜାମ କେମିତି ଦେବ ଭାଇ ଆକୁ ଆକା ଜଣା ଭାଇ ଏବେ ତାର ଦଶମ ହେଲା ଟିଉସନ୍ ଯିବ ଆଉ ତା ଟାଇମ୍ ହେଲେ ଆଉ ତାକୁ ଟିକେ ଭଲ ଲାଗୁନି ତ ଖାରିଆ ନାଗୁଛି ଯିବୁ ଆଉ ଏଇଠି ସବୁ ପ୍ରାକ୍ଟିସ୍ ଚାଲିଛି ଭାଇ ପ୍ରାକ୍ଟିସ୍ ଖାଇଦିଅ ସବୁ ଖାଇଦିଅ ଆଉ ମୋ ପାଇଁ କାଇଁ କହୁଛୁ ତତେ ଭରି କରିବେ କି ତାଳ ହାଣି ପକେଇଲାଣି ଦେଖ ଭାଇ ଖାଇଦିଅ କାଇଁ ଆହା ଟଣ୍ଟରେ ନାଗିଗଲା ନ ଖାଇଲେ ପରେ ହଉଛି ତାଳ ଗୋଟେ କେତେ ଭାଇ ନା 10 ଟଙ୍କା କେବେ 5 ଟଙ୍କା ପରା ଭାଇ ଫ୍ରିରେ ନେଇକି 10 ଟଙ୍କା ନାଭ କରିଦବ ନାଇଁ କେତେ ଟଙ୍କା ତମେ କହୁନ ତମେ କୁହ ଦିଅ ଖା ସେ କେତେ ଟଙ୍କା ନାଭ ହେଲା ହଁ ନାଭ ହେଇଯିବ 300-400 ଖଣ୍ଡେ ଏଇଠି ନେଲା 100 ମୁଠୁ ଦେଖିଲ ଭାଇ ବିଜନେସ୍ ବେପାର କି ହଁ ମୁଁ ଇଂଲିଶରେ କହିଦେଲି ଆଉ ବେପାର ଓହୋ ତ ଭାଇ ଭୁଲ କହିଦେଲି ମୁଁ ବିଜନେସ୍ ତ ଇଏ ଭାଇ ଠିକ୍ କହିଲା ବେପାର ଓଡ଼ିଆରେ ଏଇଟା ଭଲ ମିଠା ନା କ୍यों ଆଉ କେରକେରା ତ ଭାଇ ଗୀତ ବାଛି ଯଦି ସେଠି ରିଲ୍ସ କରିବେ ବୋଲି ଖାଲି ଝିକୁଛୁ ତ ଭାଇ ତାଳ ଆଉ ଭାଇ ଆଙ୍କୁ ଯଦି ଧରି ଯାଇଥିବ ତାଳ କି ନଡ଼ିଆ ଆଣିବାକୁ ବେଲେ ଭାଇ କିଛି ହବନି ମାନେ ପୁରା ଗଛଟା ପୁରା ନାଣ୍ଡି କରିଦେବି କିଏ ହେଲା ଆମେ ଯଦି କଷିଆ ଧରେଇ ଦେଲା ସେଟା ମେନ୍ ଟା ନେଇଗଲା ଏଇଟା କଥା ହେଲା ହଉ ହାଣି ଦିଅ ଏ ବୁଢ଼ାଟା ତାଳ 1 ନମ୍ବର ସେଥିପାଇଁ ରଖିଥିଲା ଆଉ ମୁଁ ଜାଣିଛି ଆଉ ଖାଡୁ କହିଛି ସେଇଟା ଚିକେନା ଆମେ ସାଇକେଲ ନଡ଼ିଆ ଦିଅ ହାଣି ଦିଅ ଆଉ ଅଛି କି ଦିଅ ହାଣି ଦିଅ ଭଲ ଲାଗୁଛି କେରା ଭାଇ ତାଳ 1 ନମ୍ବର ଖାଇଦିଅ ହଁ ଖାଇଦିଅ ଭାଇ ପଡ଼ିଗଲା ଆଣିବ ତାଳ ଖାଇ ପକେଇଲେ ପିଲାମାନେ ମତେ ଦେଲେନି ତ ଭାଇ ଏବେ ଆଉଥରେ ଯିବା କୋଳି ଆଣିବାକୁ ମାନେ ଖଜୁରୀ କୋଳି ଦେଖିବାର ଥିବେ ଆପଣମାନେ ଏବେ ଯିବା ଏବେ କୋଳି ଆଣି ଚାଲନ୍ତୁ ନା କୁଆଡ଼େ ଯିବ ଭାଇ ଚାଲ ଯିବା ଭାଇ କୋଳି ଖାଇ ଭାଇ ଏ ତ ଗଛ ନାଣ୍ଡି କରିଦେଲେ ତାଳ ଗଛ 2ଟା ଆଉ ଏବେ ଯିବା କୋଳି ଗଛଟା ନାଣ୍ଡି କରିଦବା ଆଉ ସବୁ ତ ଭାଇ ସରକାର କାହା ଗଛରେ ଏଇଟା ଶିବ ଭାଇ କାହା ଗଛ ତମର ନଗେଇଦେଲୁ ଭାଇ କୋଳି କାଇଁ ପାଉନି ଭାଇ ଦେଖ ଆସ କୋଳି ଆମେ କୋଳି ଖାଇବାକୁ ଆସିଗଲୁ ହାଲକୁ ଚାଲ ଏ ଭାଇ କିସ୍ମତ ଖରାପ କାରଣ ଭାଇ ଆମ ନଳ ପାଇଲାନି କୋଳି ଗଛକୁ ଏବେ ଭାଇ କ'ଣ କରିବା ଏଇଟା ଅଛି ନାଳ
तापर अछि गछ गछ ऊपर कोली हां एटा खाउ दे सागला खाउजी दे शिवरात्रि पूजा होनी फुलटा गोटे दिन भाई ये सब जान तुम बिल देखिछु ना नहीं से पाखर अछि गोटे गछ हां जे हैला कि रे देखे एटा को ए नंडा कहले नाळू को खाउ देखि जुबु नले नाळू को पडू सियाड नहीं एडी गिबो नाळे थोई दे नाळे थोई हेडे एंदे हेली नले मालिक थोड़ा सा गलती हो गई ये बात बोलना फिर से आरडा भांग क्या हाला भाई कोंटा जा कोंटा देखि दे जियो जिगाई बोले गो एट हेडी एई कैंडरे जा जिके देखो एठी पडियो भाई एबे गछु जाई जी मात्र एते के तारो आरो माने वर्ष आगे जिकिबो जिके पळेलु कोदी रे केंदी खजुरी कोली या से काई यार भाई जति के खाइछ खजुरी कोली ताले भाई कमेंट कर नई लोक सब मिल जाऊ देखि दो पडिला रे नाले बाउडे सिगुन भाई कोली देखि बार देबे भाई कोली एइस एटाको आउने सिकियार दान गई भाई एबे पत्र पठा भाई आखी फुटी जाय भाई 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 ताकू पठाला जाके नेथा के खसा से भाई गोटे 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 पठाउची भाई एरा गोटे के नेला आडू भाई राती पाई आइथियो से अमासिया पळेथियो सिना कोली आमे नै पारू भाई पेंथांगे ताकू पठाला से भाई एमिने होजी बाले आमे गोटे लाडू का 4 दिन लागियो भाई पाची काई बड़ी वाला रे हां गोटा जाऊ फिर इंडिया हो नहीं जा पाची नी हो नै जा अरे अरे आ ओली बड़ी सल्ला त बही आउ भाई तोली कोला कोली सल्ला ए कोली तोला तोली सल्ला भाई उल्टा कह देली हल्कू रे गछ ऊपर क्या करिस जाइस हल्कू रे मु कोली तोलिया जाइथिले हल्कू एबे तळुक आसुजी हल्कू भाई जाई पान ना कोन भाई कंटा गछुटा देखि बारथिबे कंटा जा खंडी भाई कंटा गछ जाई रे भाई कोली तलजी भाई माने रिक्स प्रबल अछि पिला हमर रिक्स नै छि प्रबल भाई पहर दिन अमासिया समस्त पूजा करी नळ धरिकी पूरा भीम चाली पकेला हळे पकोजी ताଳ खाइकी भाई टंटरी नागी गला माने पेटू पळैसला उधर बाहरु भारी बोला टंटरी नागी गला गुरे हेकी आ ताटी खासी देली आ जिबा हमर आउ थरे पिलाने किया गजे रिएक्शन देखिबा कि आउ काट जिबे कि घर को जिबे मु तो फाइनल भाई जानि नी देखिबा आ चलो ए हरे तू रागी पळैसिल बा रे हां आगे आगे ताळ के हम खाउ सेटा ऊपर छड़ी खाइ ले ए रागी पळैसिल ताळ के हम खाइलु हां और मैं तू डल बल हो न नि रो तम नै ना क्यों न ताले न बनी बेले तोली त आइलु आ जिगो एइस रामायण में दिएटा पड़ियो ढुम त्याणे पहचाना मुझे तुम ढुम त्याणे केते ताळ खाजो भाई पेट फटा काटिया गादी गले तू काली खानी नै जा बाळ एरा कि भलो खानी नै भाई देखो ये ताळ ओटोटो करी छडा जाती तापर बस्तार पुरी नै छु घर को आमे मो कथा माने मो हानी एइस खंडा क्या डिस्प्यूट रहले भाई क्या ला दोना मो बाळ 50 है 50 जण भाई 5-6 जण आमे हेइ जदी हल्कू देखो मिछ कथा को जदी हल्कू बड़ भाई ध खाइ दो देखो भाई आंगुरी वाली खाइ दियो। कंटा गछरे चढ़ी जिबारु मते एबे फळ मिलिला मु खाउची देखो भाई अपेक्षा रे फळ मिठा जेहेतु भाई ये ताळ खाइला मिठा नाही बंद करे दिए नाही पैसा जे केते टका गोटा को 10 टका गुटे डाळ बु ए डाळ बु एरा 5 टका रो 2-3 डाल 5 टका 2-3 कोली के हां कोली नहीं डाल हेले तीजा नहीं क्यों करे तुम एति जा लोक तो नै जी हां हेले व्यापार खाई पूरा आर वर्ष खाडू तुल दिथिला 5 खानी ना 7 खानी आके 5 ला गोटे इयन तो भाई बिजनेस करियो तो हिंदी करियो भाई आओ भाई ताळ आ कोली अमासिया आ हां भाई खाली अमासिया रे आगा भाई ए बिजनेस करियो भाई पूरा माला माल भाई फ्री रे तो तोली कि न आउ नै कि दशा नाही कुडे ना नाही बिकियो हां हां ना क्या बोलतो बिजनेस हिंदी ना धन्य जांगे हां जो मुंडरे एते परिश्रम एते परिश्रम करियो भाई आ परिश्रम न कले किंदी फल किन मिली हां भाई परिश्रम करिया पड़े नेती सबुजा केतरा ह सबुजा केते ताको थियो कि टमेटा ताले 100 कि थियो 100 थियो 100 न थियो 80 60 70
60 ଥିବ ଏତିକି କେତେ ଟଙ୍କା ହବ ଏତିକି? ଏତି କୋଳି କେତେ ଟଙ୍କା? 150 200 ଏ 150 200 ହେଇଯିବ। ତାହେଲେ ଗୋଟେ ହେଇଯିବ। ଭାଇ ତ ପୁରା ରେଡି ଆଉ କ'ଣ ଆସ ଭରି କର ଅଖାଡୁ ଏଟା କୋଉ ଆସ ମୁଁ ବାଡଉ ଟା ଗୋଟେ ନାହାନ୍ତି ଦେଖ କେମିତି ତାଳ ବଢିଆ କାଢିଛନ୍ତି। ଅଲଦା କଲର କିਉਂ ହେଇଗଲା ଭାଇ? କଲର ହେଇଗଲା ଭଲ ଲାଗିବ ନାହିଁ ତାହେଲେ କଲରଟା ତାହେଲେ ମୁଣ୍ଡ ଉପରୁରେ ଇଏ ନାଇଁ ରାଗିକି ପଳେଇଥିଲା ତାଳ ଭାଇ ସିଏ ମନ ଇଚ୍ଛା ଖାଉଛି ଭାଇ ଜବରଦସ୍ତି। ଭାଇ ଆଗ କିਉਂ କରାଯିବ ଆପଣମାନେ କୁହ ଭାଇ? ନାଇଁ ଭାଇ ଝାଡା ଲାଗିଲା ଯାଇଥିଲି। ନଳ ଫଳ ସବୁ ଧରିକି ଆଇଲେ ସରିଲା ସବୁ ତାଳ ତୋଳା ତୋଳି। ଏଇଟା କିଅଣ ଭାଇ କିଅଣ ଏଇଟା? ଦାଟା ଭାଇ ଖୋଲା ହେଇଗଲା ଏବେ ନଳୀରୁ। ଭାଇ ଏଇଟା ଦେଖ ଏଇଟା ନଙ୍ଗେଇ ଝିକା ହଉଥିଲା ତାଳ। ଚାଲ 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 କାହିଁ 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 ଭାଇ ଦେଖ ଏମିତି ନିଆ ହେଉଛି ତାଳ ଭୁଇଁକିରି ପୁରା ସାଇକେଲ ଫୁଲ୍। ତ ଭାଇ ଦେଖିପାରୁଥିବେ ଏମିତି ସବୁ ତାଳ ଫାଳ ସବୁ ତୋଳା ହେଲା। ଆଉ ଏବେ ଯାଉଛୁ ଘରକୁ। ଯଦି ଭାଇ ଭିଡ଼ିଓଟା ଭଲ ହେଇଥିବ ତାପରେ ଲାଇକ୍ ସେୟାର କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଛି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।